ସର୍ବଦା ଥିଲେ, ବହୁତ ଘନିଷ୍ଠ ବନ୍ଧୁ ଥିଲେ। ହେଲା ଯେ ସବୁବେଳେ ମାଙ୍କଡ଼ କଣ କରେ ନା, ସିଏ ଟିକେ ବହୁତ ମାନେ ଚାଲାକି। ସେ ସବୁବେଳେ କହିବ, ମୋ ଭଳିଆ ଚାଲାକି କେହି ଦୁନିଆରେ ନାହାନ୍ତି, ମୁଁ ସବୁଠୁ ବଡ଼ ଚାଲାକି। ସବୁବେଳେ କହିବ, କୁମ୍ଭୀର ଯେତେବେଳେ ଆସିବ ଡାକିବ ତାକୁ, କୁମ୍ଭୀର ଆର ପାରେ ଥିବ, କୁମ୍ଭୀରକୁ ଡାକିବ। କୁମ୍ଭୀରକୁ ଡାକିବ, ଯେମିତି କୁମ୍ଭୀର ଆସିବ, ସେ ଦୁଇ ଜଣ ଯାକ ମିତ୍ରତା ହେଇକି କଥାବାର୍ତ୍ତା, ଭଲ ମନ୍ଦ, ସୁଖ ଦୁଃଖ ସବୁ କୁହନ୍ତି। ହେଲା ପରେ ତାପରେ ଗୋଟେ ଦିନ କହିଲା ମାଙ୍କଡ଼ ଯେ, ମୈତ୍ରୀ, ଆଉ ତମେ ତ ସବୁବେଳେ ସେପାରିରେ ରହୁଛ, ମୁଁ ଏପାରିରେ ରହୁଛି, ତମେ ଆମ ଘରକୁ ଆସ, ମୁଁ ତମ ଘରକୁ ଯିବି ବୁଲିବା ପାଇଁ। ସେଠୁ ସିଏ କହିଲା, ହଉ ତାହେଲେ, ଆଉ କୋଉଦିନ ଗୋଟେ ସୁବିଧା ଦେଖିକି ନେବି ତମକୁ। ତାପରେ ସେଠୁ ସିଏ କଣ କଲା, କହିଲା, ହଉ ଠିକ ଅଛି, ତମେ କାଲିକି ଆସ। ନା ହଉ, ମୁଁ କାଲି ଯିବି। ଆଉ ତାପରେ ସେଠୁ ମାଙ୍କଡ଼ କଣ କଲା, ସେଇଠି ନଈ କୂଳରେ ଗୋଟେ ଗଛ ଥିଲା। ସେ ଗଛ ହଉଛି କୋଉ ଗଛ? ଜାମୁକୋଳି ଗଛ। ହେଲା, ଜାମୁକୋଳି ଗଛ। ସେ କହିଲେ, ଏତେ ମାନେ ଟହ ଟହ ହେଇକି ପାଚୁଛି, ମୁଁ ଯାଉଛି ଗଛ ଉପରେ ଚଢ଼ି କିଛି ଜାମୁକୋଳି ଖାଇବି ଆଉ ମୈତ୍ରକୁ କିଛି ଦେବି। ସେ ସବୁ ଗଛ ଉପରେ ଚଢ଼ିଲା। ଚଢ଼ିଲା ଯେମିତି ସବୁ ଯାକ ଜାମୁକୋଳି ଖାଇଲା, ଅଧା ଅଧା ଖାଇଲା, ଅଧା ଅଧା ପକେଇଲା। ତାପରେ ସେଠୁ କୁମ୍ଭୀର ଆସିଲା, କହିଲା, ମୈତ୍ର, ତମ କୋଉଠି? ନା ମୁଁ ଉପରେ। ନା କୋଉ ଉପରେ? ନା ଗଛ ଉପରେ। ନା ମୁଁ କୋଳି ଖାଇବି, ମୁଁ କୋଳି ଖାଉଛି। ନା ହଁ, ତ ମୁଁ କୋଳି ଖାଇବି, ତମ ମୋ ପାଇଁ ଆଣ। ସେ ସବୁ ନେଇକି ଆସିଲା, ତାପରେ କୁମ୍ଭୀରକୁ ଦେଲା। କୁମ୍ଭୀର ସେଠୁ ସେ କୋଳି ଖାଇଲା। କୋଳି ଯେମିତି ଖାଇଲା, ତା ପାଟିରେ ଲାଗିଗଲା। କହିଲା, ଆରେ ହେଇ, ଏ କୋଳିଟା ଏତେ ମିଠା ଲାଗୁଛି, ତା କଲିଜାଟା କେତେ ମିଠା ନ ହେଇଥିବ, ତାକୁ ନେଇକି ଦିନେ ମୁଁ ତା କଲିଜାଟା ଖାଇବି। ଆଉ ଏଇଆ ମନରେ ଭାବିଲା କୁମ୍ଭୀର। କୁମ୍ଭୀର ଭାବିକି ସେଠୁ କଣ କଲା ନା କହିଲା, ହଉ ମୈତ୍ରୀ, ତମ ମୈତ୍ରୀଆଣି ଡାକିଛି, ତମେ ଆସ ଆଉ ଯିବା ଆମ ଘରକୁ। ତାପରେ ସେଠୁ ମାଙ୍କଡ଼ କହିଲା, କେମିତି ଯିବା? ନା ତମେ ମୋ ପିଠି ଉପରେ ବସ, ମୁଁ ତମକୁ ଆର ପାରି କରିକି ନେଇଯିବି। ଆଉ ସେଠୁ ମାଙ୍କଡ଼ କହିଲା, ହଉ, ମୁଁ ଆଉ ଦିଟା ମୋର ମୈତ୍ରାପଣି ପାଇଁ ନେଇକି ଆସେ ତୋଳିକି। ସେଠୁ ପୁଣି ସେ ଚଢ଼ିଲା, ଚଢ଼ିକି ସେଠୁ ଏତେ ଖଣ୍ଡ କୋଳି ତୋଳିଲା ତା ମୈତ୍ର ପାଇଁ ନେଇକି ଯିବା। ତାପରେ ସେଠୁ ସେ କୁମ୍ଭୀର କଣ କଲା, ନଇଲା, ମାଙ୍କଡ଼ ତା ପିଠି ଉପରେ ବସିଲା। ବସିକି ସେଠୁ ଗଲା, ଯାଉଛି ଯାଉଛି ଯାଉଛି। ତାପରେ କହିଲା, ମୈତ୍ର, ତମେ କିଛି କହୁନ କଣ, ଚୁପ୍ ହେଇକିନା ରହିଯାଇଛ? ଆଉ ମୈତ୍ରାଣୀ କଣ କରୁଛି, କଣ ନାହିଁ, କଣ ରୋଷେଇ କରୁଛି? ସେ ପଚାରିଲା ଭିତରେ ସେଠୁ ସେ କହିଲା, ମୈତ୍ର, ସତ କଥା କହିବି? ନା ହଁ କୁହ। ନା ମୁଁ ତମେ ଯୋଉ କୋଳି ଦେଇଥିଲ, ସେ କୋଳି ତମ ମୈତ୍ରାଣୀ ଖାଇକି କହିଲା, କୋଳିଟା ଏତେ ମିଠା ଲାଗୁଛି, ତା କଲିଜାଟା କେତେ ମିଠା ନ ହେଇଥିବ, ସେଇଥିଲାଗି ମୁଁ ଆଜି ତମକୁ ନେଇକି ଯାଉଛି, ମୋ କଲିଜାଟାକୁ ଖୁଆଇବି। ନା ହେ, ଏତେ ବଡ଼ କଥା କହିଲ, ମୋ କଲିଜାଟା ତ ମୁଁ ଥୋଇ ଦେଇକି ଆସିଲି ଗଛ କୋରଡ଼ରେ, ତମେ ଖାଇବ କେମିତି? ମତେ ତମେ ଟିକେ ଆଗରୁ କହିଲନି, ମୁଁ ସେ ଗଛ କୋରଡ଼ରୁ ବାହାର କରି ନେଇ ଆସିଥାନ୍ତି। ନା ସତ କଥା କହୁଛ, ତମେ ଗଛ କୋରଡ଼ରେ ତମ କଲିଜା ଥୋଇ ଦେଇଛ? ନା ହଁ ବା, ମୁଁ ଆଉ ଜାଣିଛି ମଧୁରକୁ ଏଇଟା ପସନ୍ଦ ବୋଲି, ମୁଁ ସେଇଥିଲାଗି ଥୋଇ ଦେଇକି ଆସିଛି। ଯିଏ ମତେ କହିଲା, ମୁଁ ସେଟା ଆଗରେ ଆଣିକି ଦିଏ ବାହାର କରିକି, ନହେଲେ ମୁଁ ସେପର୍ଯ୍ୟନ୍ତ ବାହାର କରେନି। ଏଇ କଥା କହିଲା। ନା ହଉ ତାହେଲେ, ତମ ମୈତ୍ରାଣୀ କହିଛି ଖାଇବା ପାଇଁ, ହଉ ଚାଲ ଯିବା, ନେଇକି ଆସିବା। ଆଉ ନା ହଉ ଚାଲ ଚାଲ, ଜଲ୍ଦି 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 ଚାଲ। ସେ ମାଙ୍କଡ଼ କହିଲା, ଆରେ ହେଇ, ମୁଁ ଆଜି ମରିଥାନ୍ତି, ମୁଁ ଏଇଠି କେମିତି ପାରି ହେଇଯାଏ। ତାପରେ ସେଠୁ କହିଲା, ହଉ ଜଲ୍ଦି ଚାଲ, ଜଲ୍ଦି ଚାଲ। ନା ହଁ ଯାଉଛି ବା। ନା ଆଉ ଟିକେ ଜୋର ଚାଲ, ଆଉ ଟିକେ ଜୋର ଚାଲ। ଏମିତି କହିବେ, ସେଠୁ ଜୋର ଜୋର ଯାଇ ସେଇ କୋରଡ଼ ପାଖରେ ପହଞ୍ଚିଗଲେ। ଯେମିତି ପହଞ୍ଚିଗଲେ, ମାଙ୍କଡ଼ କଣ କଲା, ଛଅ ଫୁଟିଆ ମାରିକି ଗଛ ଉପରେ ରହିଲା। କହିଲା, ମୈତ୍ର, ତମେ ପଳାଅ। ନା କାହିଁ? ନା ମାନେ ତୋ କଲିଜା ମୁଁ ଏଇଠି ଖାଇଦେବି, ମୋ କଲିଜା ତ ମୋ ଛାତି ଭିତରେ ରହିଲା, ମୁଁ କୋରଡ଼ରେ କୋଉଠି ରଖିବି, ନା ତମକୁ କେମିତି ଦେବି? ତମେ ଯାଅ, ନହେଲେ ତମ କଲିଜା ଖାଇଦେବି। ସେଇଠୁ କୁମ୍ଭୀର କଣ କଲା, କାନ ମୁଣ୍ଡ ଆଉଁସିକି କହିଲା, ସତ କଥା, ମୁଁ କେଡ଼େ ବୁର୍ବକ, ସେ କଲିଜା କହିଲା ମୁଁ କୋରଡ଼ରେ ରଖିଛି, କିନ୍ତୁ କଲିଜା ପାଇଲିନି ତ ତାକୁ ପାଇଲିନି। ସେଇଠୁ ସିଏ ଆସିଲା ମାନେ ଇଏ ହେଇକି। ତାପରେ ଚାଲାକି କିଏ ହେଲା, ମାଙ୍କଡ଼ ହେଲା ନା କୁମ୍ଭୀର ହେଲା? Very good, very good.